Welcome to science tutorial. ଆଜି ପଢ଼ିବା ପାଠ 16, 12 ମାସର ନାମ ଜାଣିବା। ତେଣୁ ତୁମେ ଜାଣିଛ ବର୍ଷକ 12 ମାସ। ସେଇ 12 ମାସ ବିଷୟରେ ଆଜି ଜାଣିବା। କ'ଣ ସେଇ 12 ମାସର ନାମ ହେଲା? ଏଇଠି ଚିତ୍ର ଦେଖ, କିଛି ଲୋକ ବୁଲି ଯିବା ପାଇଁ ବାହାରି ଆସିଛନ୍ତି। ଏଇଟା ହେଉଛି ରେଳ ଷ୍ଟେସନ, ହେଲା ଭୁବନେଶ୍ୱର ରେଳ ଷ୍ଟେସନ। ଏଇଠି ଦେଖ, ଗୋଟିଏ ଗପଟି ଦେଇଛି, ଆମେ ସେ ଗପଟିକୁ ପଢ଼ିବା। ଦଶହରା ଛୁଟି ହୋଇଥାଏ। ସୋନାଲି ଓ ଶେଖର ବାପା ମାଙ୍କ ସାଙ୍ଗରେ ଦିଲ୍ଲୀ ବୁଲି ବାହାରିଲେ। ତାହେଲେ କ'ଣ, ଦଶହରା ଛୁଟିରେ କିଏ ବୁଲିବାକୁ ଯାଇଥିଲେ? ସୋନାଲି ଓ ଶେଖର। ଏ ହେଲା ସୋନାଲି, ଏ ହେଲା ଶେଖର। ସେମାନେ ରବିବାର ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରୁ ରେଳଗାଡ଼ିରେ ଚଢ଼ିଲେ। ରବିବାର ଦିନସାରା ରେଳଗାଡ଼ି ଚାଲିଲା। କେତେ କ'ଣ ଜିନିଷ ବିକ୍ରି ଆସୁଥାଏ। ବାପା ଥରକୁ ଥର ଆଇସ୍କ୍ରିମ୍, ଭଜା ବୁଟ, ବାଦାମ ଆଦି କିଣି ଦେଲେ। ସେମାନେ ଗାଡ଼ିରେ ବହୁତ ମଜା କଲେ। ସୋମବାର ଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ସେଠାରେ ମାମୁଁ ଘରେ ରହିଲେ। 3 ଦିନ ବୁଲାବୁଲି କରି ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ଶନିବାର ଦିନ ଘରେ ପହଞ୍ଚିଲେ। ଏବେ ତୁମେ କୁହ, ସୋନାଲି ଓ ଶେଖର କେଉଁଦିନ ରେଳଗାଡ଼ିରେ ଚଢ଼ିଲେ? ରବିବାର ଦିନ ସକାଳୁ। କେଉଁଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? ସୋମବାର ଦିନ ସନ୍ଧ୍ୟାରେ। କେଉଁ କେଉଁ ଦିନ ସେମାନେ ଦିଲ୍ଲୀରେ ବୁଲିଲେ? ତାହେଲେ ଏମାନେ ରବିବାର ଦିନ ଗାଡ଼ିରେ ବସିଲେ, ସୋମବାର ଦିନ ପହଞ୍ଚିଲେ, ପହଞ୍ଚିକି ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ବୁଲିଲେ। କ'ଣ? ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ବୁଲିଲେ। କେଉଁ ଦିନ ସେମାନେ ଦିଲ୍ଲୀରୁ ବାହାରିଲେ? ଶୁକ୍ରବାର। କେଉଁ ଦିନ ଘରେ ପହଞ୍ଚିଲେ? ଶନିବାର। ତାହେଲେ ଦେଖ, ସପ୍ତାହକ 7 ଦିନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ହେଲା ସପ୍ତାହକ 7 ଦିନ। ସେମାନେ ରବିବାର ବାହାରିଲେ, ସୋମବାର ଯାଇକି ପହଞ୍ଚିଲେ, 3 ଦିନ ବୁଲାବୁଲି କଲେ, ଶୁକ୍ରବାର ଗାଡ଼ି ଚଢ଼ିଲେ, ଶନିବାର ଆସିକି ପହଞ୍ଚିଲେ। ତାହେଲେ ସେମାନେ ଗୋଟିଏ ସପ୍ତାହ ବୁଲାବୁଲିରେ ସାରିଦେଲେ, 7 ଦିନ। ଆସ ଖାଲି ଘରେ ସପ୍ତାହର ବାର ଗୁଡ଼ିକର ନାମ କ୍ରମରେ ଲେଖିବା। ଦେଖ, କ୍ରମ ଅନୁସାରେ ପ୍ରଥମେ କିଏ ଆସେ? ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହିସବୁ କ୍ରମ ଅନୁସାରେ ଆସନ୍ତି। ତୁମେ ସବୁବେଳେ କ୍ରମ ଅନୁସାରେ ମନେ ରଖିବ, ଠିକ ଅଛି? ଚାଲ ଆମେ ଲେଖିକି ଦେଖେଇବା। ରବିବାର, ସୋମବାର, ମଙ୍ଗଳବାର ଲେଖାଯାଇଛି, ବୁଧବାର, ଗୁରୁବାର, ଏଇଟା ଶୁକ୍ରବାର, ଏଇଟା ଶନିବାର। ହେଲା, ହେଉଛି ସପ୍ତାହକ 7 ଦିନ। 7 ଦିନର ନାମ ରହିଗଲା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ, ମଙ୍ଗଳବାର ପରେ କେଉଁ ବାର ପଡ଼େ? ତାର ମଙ୍ଗଳବାର ପରେ କିଏ? ବୁଧବାର। ମଙ୍ଗଳବାରର ପୂର୍ବ ବାରଟିର ନାମ କ'ଣ? ମଙ୍ଗଳବାରର ପୂର୍ବରେ କିଏ ଥିଲା? ସୋମବାର। ରବିବାର ପରେ କେଉଁ ବାର ଆସେ? ରବିବାର ପରେ କେଉଁ ବାର ଆସିବ? ରବିବାର ପରେ ସୋମବାର। ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼ିଥାଏ? ଦେଖ, ଇଏ ବୁଧବାର, ଇଏ ଶୁକ୍ରବାର, ତା ମଝିରେ କିଏ ଅଛି? ଗୁରୁବାର। ସୋମବାର ଓ ଗୁରୁବାର ମଝିରେ କେଉଁ ବାର ଥାଏ? ଏଇଟା ଦେଖ ସୋମବାର, ଏଇଟା ଦେଖ ଗୁରୁବାର, ତାହେଲେ ମଝିରେ କିଏ ରହିଲା? ମଙ୍ଗଳବାର ଆଉ ବୁଧବାର। ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ଏଇଟା ହେଲା ସୋମବାର, 3 ଦିନ ପରେ 1 2 3 ପରେ କିଏ ବାର? ଶୁକ୍ରବାର। ଆସନ୍ତାକାଲି କେଉଁ ବାର ହେବ? ଆସନ୍ତାକାଲି ମାନେ ଆଜି ଯେଉଁ ବାର ତାର ପରଦିନଟାକୁ କୁହନ୍ତି ଆମେ ଆସନ୍ତାକାଲି। ଆଜି ଗୁରୁବାର, ଆସନ୍ତାକାଲି ଶୁକ୍ରବାର। ଠିକ ଅଛି। ଗତକାଲି କେଉଁ ବାର ପଡ଼ିଥିଲା? ଆଜି ଗୁରୁବାର, ଗତକାଲି ମାନେ ଆମେ ଯେଉଁଟାକୁ ଛାଡ଼ି ଦେଇ ଆସିଲେଣି ଗୁରୁବାର, ତାହେଲେ ଗୁରୁବାର ଆଜି। ଗତକାଲି କ'ଣ ଥିଲା? ବୁଧବାର ହେଲା। ଆମ ଶ୍ରେଣୀ ରୁଟିନ୍ ଦ୍ୱିତୀୟ ଶ୍ରେଣୀ ଦେଖ, ଦିନ ବା ପିରିୟଡ଼, ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼, ଚତୁର୍ଥ ପିରିୟଡ଼, ପଞ୍ଚମ ପିରିୟଡ଼, ଷଷ୍ଠ ପିରିୟଡ଼। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଛୁଟି, 6ଟି ବାର। ସୋମବାର ଦିନ ପ୍ରଥମ ପିରିୟଡ଼ରେ ଭାଷା ମାନେ ମାତୃଭାଷା ବା ସାହିତ୍ୟ, ଦ୍ୱିତୀୟ ପିରିୟଡ଼ରେ ଗଣିତ, ତୃତୀୟ ପିରିୟଡ଼ରେ ଚିତ୍ରାଙ୍କନ, ଚତୁର୍ଥ ପିରିୟଡ଼ରେ ପରିବେଶ ପାଠ, ପଞ୍ଚମରେ ଭାଷା ବା ସାହିତ୍ୟ, ଷଷ୍ଠରେ ଖେଳ ପିରିୟଡ଼। ଠିକ ଅଛି। ଏମିତି ରୁଟିନ୍ ବନାଯାଇଛି। ରୁଟିନ୍କୁ ଦେଖି ତଳ କୋଠରୀରେ ଉତ୍ତର ଲେଖ। ପଢ଼ାଯାଉଥିବା ବିଷୟ ଚିତ୍ରାଙ୍କନ, ବଗିଚା କାମ, ଖେଳ, ହସ୍ତକର୍ମ, ଗୀତ ଓ ନାଚ, ଗଣିତ। କହିଲେ ଚିତ୍ରାଙ୍କନ କେଉଁ କେଉଁ ବାରରେ ପଢ଼ାଯାଉଛି? ଦେଖ ଚିତ୍ରାଙ୍କନ କେଉଁ କେଉଁ ବାରରେ ସବୁ ଅଛି। ସୋମବାରରେ ଚିତ୍ରାଙ୍କନ ଦେଖ ଅଛି, ମଙ୍ଗଳବାରରେ ନାହିଁ, ବୁଧବାରରେ ନାହିଁ, ଗୁରୁବାରରେ ଅଛି। ତାହେଲେ ସୋମବାର, ଗୁରୁବାର, ଶୁକ୍ରବାରରେ ନାହିଁ, ଶନିବାର। ତାହେଲେ 3 ଦିନ ଅଛି, ସୋମବାର, ଗୁରୁବାର ଆଉ ଶନିବାର। ବଗିଚା କାମ ଦେଖ କେଉଁ କେଉଁ ବାରରେ ଅଛି। ବଗିଚା କାମ ଦେଖ କେଉଁ କେଉଁ ବାରରେ ଅଛି। ସୋମବାରରେ ବଗିଚା କାମ ନାହିଁ, ମଙ୍ଗଳବାରରେ ବଗିଚା କାମ ନାହିଁ, ବୁଧବାରରେ ବଗିଚା କାମ ଅଛି, ଗୁରୁବାରରେ ବଗିଚା କାମ ଅଛି, ଶୁକ୍ରବାରରେ ନାହିଁ, ଶନିବାରରେ ଅଛି। ତାହେଲେ ବୁଧବାର, ଗୁରୁବାର ଆଉ ଶନିବାର। ଗଲା ଖେଳ କେଉଁ କେଉଁ ବାରରେ ଅଛି। ଖେଳ ଦେଖ ସୋମବାରରେ ଅଛି, ମଙ୍ଗଳବାରରେ ଅଛି, ବୁଧବାରରେ ନାହିଁ, ଗୁରୁବାରରେ ନାହିଁ, ଶୁକ୍ରବାରରେ ଅଛି। ଷଷ୍ଠ ପିରିୟଡ଼ରେ ଖେଳ ଅଛି ସୋମବାର, ମଙ୍ଗଳବାର ଆଉ ଶୁକ୍ରବାର। ହସ୍ତକର୍ମ କେଉଁ କେଉଁ ବାରରେ ଅଛି? ଦେଖ ହସ୍ତକର୍ମ ସୋମବାରରେ ଅଛି କି ନାହିଁ, ମଙ୍ଗଳବାରରେ ଅଛି, ବୁଧବାରରେ ଅଛି, ଗୁରୁବାରରେ ନାହିଁ, ଶୁକ୍ରବାରରେ ନାହିଁ, ଶନିବାରରେ ନାହିଁ। ତାହେଲେ 2 ଦିନରେ ଅଛି, ମଙ୍ଗଳବାର ଆଉ ବୁଧବାର। ଗୀତ ଓ ନାଚ କେଉଁ କେଉଁ ବାରରେ? ସୋମବାରରେ ନାହିଁ, ମଙ୍ଗଳବାରରେ ନାହିଁ, ବୁଧବାରରେ ନାହିଁ, ଗୁରୁବାରରେ ଅଛି, ଶୁକ୍ରବାରରେ ଅଛି, ଶନିବାରରେ ନାହିଁ। ତାହେଲେ 2 ଦିନ ଅଛି, ସେ ହେଲା ଗୁରୁବାର ଆଉ ଶୁକ୍ରବାର। ଶୁକ୍ରବାର ଓ ଗୁରୁବାର। ତାହେଲେ ଗଣିତ କେଉଁ କେଉଁ ବାରରେ ପଢ଼ାଯାଉଛି ବା ଅଛି? ଗଣିତ ଦେଖ, ଗଣିତ ସବୁ ବାରରେ ଅଛି, ସୋମବାରରେ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସବୁ ବାରରେ ଗଣିତ ଅଛି। ହେଲା। ହେଲା, ତୁମେ ଶ୍ରେଣୀ ରୁଟିନ୍ ସଂଗ୍ରହ କର, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କେଉଁ କେଉଁ ଦିନ ରୁଟିନ୍ରେ ଖେଳ ପିରିୟଡ଼ ଅଛି? ଖ, ରୁଟିନ୍ରେ ନାଚ ଓ ଗୀତ ପିରିୟଡ଼ ଅଛି କି ନାହିଁ, ହଁ କି ନା ଲେଖିବ। ଯଦି ଥାଏ, କେଉଁ କେଉଁ ଦିନ ଅଛି? ଗ, ରୁଟିନ୍ରେ କେଉଁ କେଉଁ ଦିନ ଚିତ୍ରାଙ୍କନ କରିବାକୁ କୁହାଯାଇଛି? ପିଲାମାନେ, ତୁମ ସ୍କୁଲରେ ଯଦି ରୁଟିନ୍ ଦିଆଯାଇଥିବ, ତାହେଲେ ତୁମେ ୟାକୁ ସବୁ ଦେଖିକି କେଉଁ କେଉଁ ବାରରେ ଦିଆଯାଇଛି ତାକୁ ତୁମେ ବାରର ନାମ ଲେଖିବ। ହେଲା, ତାହେଲେ ଇଏ ଗଲା ବାରର ନାମ ଜାଣିଲ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ବାରର ନାମ ଏବେ ଜାଣିଗଲ। ଏବେ ଜାଣିବା 12 ମାସର କଥା। ହେଲା, ବର୍ଷକ 12 ମାସ, ସେଇ 12 ମାସ କ'ଣ ତା ବିଷୟରେ ଆମେ ଜାଣିବା। ବର୍ଷକ 12 ମାସ। 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ନିଜ ନିଜ ବିଷୟରେ କହୁଥିଲେ। ତାହେଲେ ଦେଖ, 12 ମାସର ନାମ କ'ଣ? ପ୍ରଥମେ ହେଉଛି ଜାନୁଆରୀ, ତାପରେ ଫେବୃଆରୀ, March, April, May, June, July, August, September, October, November, December. ହେଲା 12 ମାସର ନାମ। କେଉଁ କେଉଁ ମାସ କ'ଣ କହୁଛନ୍ତି, ଚାଲ ଆମେ ଦେଖିବା। ଜାନୁଆରୀ ହେଲା ପ୍ରଥମ ମାସ। ହେଲା, ଜାନୁଆରୀ କ'ଣ କହୁଛି? ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ଏହି ମାସରେ 1 ତାରିଖରେ ଲୋକମାନେ ନୂଆବର୍ଷ ପାଳିଥାନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ପିଲାମାନେ, ତୁମେ ଜାଣିଥିବ, ଏଇ ଯେଉଁ ଜାନୁଆରୀ ଠାରୁ ଡିସେମ୍ବର ଯାଏ, ଏହାକୁ ଆମେ ଇଂରାଜୀ ବର୍ଷର 12 ମାସର ନାମ ବୋଲି କହିଥାଉ। ହେଲା, ଇଂରାଜୀ ବର୍ଷର ପ୍ରଥମ ମାସର ନାମ ହେଲା ଜାନୁଆରୀ। ତୁମେ ଜାଣିଥିବ, ଜାନୁଆରୀ 1 ତାରିଖକୁ ଆମେ ନୂଆବର୍ଷ ରୂପେ ମଧ୍ୟ ପାଳନ କରୁଥାନ୍ତି। ଆଉ ଜାଣିଥିବ, ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରନ୍ତି। ତା ଜାନୁଆରୀ ମାସ କେତେ ଦିନ? ଜାନୁଆରୀ ମାସ 31 ଦିନ ପର୍ଯ୍ୟନ୍ତ ଥାଏ, ମନେ ରଖିବ। ଠିକ ଅଛି। ତାପରେ ଫେବୃଆରୀ କ'ଣ କହୁଛି? ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ହେଲା ପ୍ରଥମେ, ତାପରେ ହେଉଛି ଫେବୃଆରୀ ହେଉଛି ଦ୍ୱିତୀୟରେ। ତାହେଲେ ମୁଁ ବର୍ଷର ଦ୍ୱିତୀୟ ମାସ, ଜାନୁଆରୀ ପରେ ମୁଁ ଆସେ। ଜାନୁଆରୀ ଯେତେବେଳେ ସରିଯିବ, ସେତେବେଳେ ଫେବୃଆରୀ ମାସ ଆସିବ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ 1 ଦିନ ବଢ଼ି 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ତାହେଲେ ଫେବୃଆରୀ ମାସ ହେଉଛି ଆମର ଦ୍ୱିତୀୟ ମାସ। ଫେବୃଆରୀ ମାସ କେତେ ଦିନ ଥାଏ? ଫେବୃଆରୀ ମାସ 28 ଦିନିଆ। ସେ 4 ବର୍ଷରେ ଥରେ 29 ଦିନ ହୁଏ। ତୁମେ ଦେଖିଥିବ, କ୍ୟାଲେଣ୍ଡରରେ ସବୁବେଳେ 1 ତାରିଖରୁ 28 ତାରିଖ ଯାଏଁ ଥାଏ ଫେବୃଆରୀ। କିନ୍ତୁ 4 ବର୍ଷ ଗଲା ପରେ ଯେଉଁ ବର୍ଷ ଆସିବ, ସେଇଟା 29 ଦିନ ହୁଏ। ପୁଣି 4 ବର୍ଷ ପରେ ପୁଣି ଯେଉଁ ବର୍ଷ ହେବ, ସେଇଟା 29 ଦିନ ହୋଇଥାଏ। ସେଇ ଯେଉଁ 29 ଦିନ ଥାଏ, ସେଇ ବର୍ଷଟାକୁ ଆମେ କୁହନ୍ତି ଅଧିବର୍ଷ। ହେଲା, ତାହେଲେ ଆମର ସବୁଠୁ ମାସ ଭିତରୁ ସବୁଠୁ ଛୋଟ ମାସଟି ହେଉଛି ଫେବୃଆରୀ। ତାପରେ ଆସିଲା ମାର୍ଚ୍ଚ ମାସ। ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ। ମୁଁ ବର୍ଷର ତୃତୀୟ ମାସ। ପ୍ରଥମେ ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ। ମାର୍ଚ୍ଚ ହେଉଛି ଆମ ବର୍ଷର ତୃତୀୟ ମାସ। ତାହେଲେ ମାର୍ଚ୍ଚଟା ଆମର କେତେ ଦିନ ଥାଏ? ମାର୍ଚ୍ଚ ଆମର 31 ଦିନିଆ। 31 ଦିନ ପରେ ମାର୍ଚ୍ଚ ମାସ ସରିଯାଏ। ତାପରେ ଏପ୍ରିଲ ମାସ। ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମାର୍ଚ୍ଚ ମାସ ସରିଗଲେ ଏପ୍ରିଲ ମାସ ଆସିବ। ମୁଁ 30 ଦିନ ପାଇଁ ଆସିଥାଏ। ତାହେଲେ ଏପ୍ରିଲ ମାସଟା କେତେ ଦିନିଆ? 30 ଦିନିଆ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ଏପ୍ରିଲ ମାସରେ ଅଧିକ ଖରା ହୋଇଥାଏ। ଦେଖିଥିବ, ଏପ୍ରିଲ ମାସରେ ବହୁତ ଖରା ହୋଇଥାଏ। ମେ, ବର୍ଷର ପଞ୍ଚମ ମାସ ହେଉଛି ମୁଁ। ତାହେଲେ ମେ ହେଉଛି ଆମ ବର୍ଷର ପଞ୍ଚମ ମାସ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ତାହେଲେ ମେ ମାସଟା ଆମର କେତେ ଦିନିଆ? 31 ଦିନିଆ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଯାଏ। ଦେଖିଥିବ, ଖରା ଛୁଟି ପାଇଁ ଅଧିକ ଖରା ହୋଇଯାଇଥାଏ, ସେଥିପାଇଁ ଛୁଟି ପଡ଼ିଯାଇଥାଏ ସ୍କୁଲ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। କିଏ? ଜୁନ୍। ତାହେଲେ ଆମର ବର୍ଷର ଷଷ୍ଠ ମାସ କିଏ? ଜୁନ୍। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ତାହେଲେ ଜୁନ୍ ମାସରେ ଆମର ରଜ ପଡ଼ିଥାଏ। 14, 15, 16, 3 ଦିନ ଆମର ରଜ ପଡ଼ିଥାଏ। ତାହେଲେ ଜୁନ୍ ମାସରେ ରଜ ପଡ଼ିଥାଏ। ଜୁନ୍ ମାସ ହେଉଛି ଆମର ଷଷ୍ଠ ମାସ। ଏଇଟା ହେଉଛି 30 ଦିନିଆ। ହେଲା, ଜୁଲାଇ, ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ତାହେଲେ ବର୍ଷର ସପ୍ତମ ମାସ କିଏ? ଜୁଲାଇ। ମୁଁ 31 ଦିନିଆ। ତା ଜୁଲାଇଟା କେତେ ଦିନିଆ? ଜୁଲାଇଟା 31 ଦିନିଆ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ବର୍ଷା ଦିନ କେବେଠୁ ଆରମ୍ଭ ହୋଇଥାଏ? ଜୁଲାଇ ମାସ ଠାରୁ ବର୍ଷା ଦିନ ଆରମ୍ଭ ହୋଇଥାଏ। ଅଗଷ୍ଟ, ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ଜୁଲାଇ ଯେମିତି 31, ଅଗଷ୍ଟ ମଧ୍ୟ ସେମିତି 31 ଦିନିଆ। ମୋର ନାମ ଅଗଷ୍ଟ। ତାହେଲେ କେଉଁ ମାସ? ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ତୁମେ ଜାଣିଛ, ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ତାପରେ ସେପ୍ଟେମ୍ବର, ମୁଁ ଗୋଟିଏ 30 ଦିନିଆ ମାସ। ତ ସେପ୍ଟେମ୍ବର ମାସଟା କେତେ ଦିନିଆ? 30 ଦିନିଆ। ବର୍ଷର ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ତୁମେ ଜାଣିଛ, ଏ ହେଉଛି ଅଗଷ୍ଟ ମାସ ପରେ ଆସିଥାଏ। ସେପ୍ଟେମ୍ବର ମାସ ହେଲା ବର୍ଷର ନବମ ମାସ। ତାହେଲେ ତୁମେ ଜାଣିଥିବ, ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆମେ ଗୁରୁ ଦିବସ ରୂପେ ପାଳନ କରନ୍ତି। ତାପରେ କିଏ ହେଲା? ଅକ୍ଟୋବର। ମୁଁ ଅକ୍ଟୋବର ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ତାହେଲେ ଅକ୍ଟୋବରଟା ଆମର କେତେ ମାସ? ଦଶମ ମାସ। ଅକ୍ଟୋବର କେତେ ଦିନିଆ? 31 ଦିନିଆ। ଆହୁରି ଅକ୍ଟୋବର ମାସରେ ମୋର ଜାତୀୟ ପର୍ବ ଗୋଟେ ପାଳନ କରାଯାଏ। ସେଇଟା ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ସ୍କୁଲରେ ପାଳନ କରାଯାଉଥିବ, ଜାଣିଥିବ, ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ତାପରେ ଆସିଲା ନଭେମ୍ବର ମାସ। ମୁଁ ଗୋଟିଏ 30 ଦିନିଆ ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଏ। ଦେଖ, ନଭେମ୍ବର ମାସଟା କେତେ ଦିନିଆ? 30 ଦିନିଆ। ନଭେମ୍ବର ମାସରେ କ'ଣ କରାଯାଏ? ଶିଶୁ ଦିବସ ପାଳନ କରାଯାଏ। କେବେ? ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖିବା, ସବୁଠୁ ବର୍ଷର ଶେଷ ମାସ କିଏ? ଡିସେମ୍ବର ମାସ। ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଯାଏ। ତୁମେ ଜାଣିଥିବ, ଡିସେମ୍ବର ମାସ ସରିଗଲେ ପୁଣି ଯେଉଁ ନୂଆ ବର୍ଷ ଆରମ୍ଭ ହେବ, ଜାନୁଆରୀ ପାଖରୁ ଆରମ୍ଭ ହେବ। ତାହେଲେ ଡିସେମ୍ବର ସରିଯିବ ମାନେ ଗୋଟେ ବର୍ଷ ଶେଷ ହୋଇଯାଏ। ଦେଖ, ଡିସେମ୍ବର ମାସଟା କେତେ ଦିନିଆ? 31 ଦିନିଆ। ଡିସେମ୍ବର ମାସ ସରିଗଲେ ନୂଆ ବର୍ଷ ଆରମ୍ଭ ହୋଇଯିବ। ତାହେଲେ ଡିସେମ୍ବର ହେଉଛି ସବୁଠୁ ଶେଷ ମାସ। ଡିସେମ୍ବର 25କୁ ଆମେ ବଡ଼ଦିନ ରୂପେ ମଧ୍ୟ ପାଳନ କରିଥାନ୍ତି। ଡିସେମ୍ବର 25କୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏବେ ଜାଣିଲ 12 ମାସର ନାମ। ପ୍ରଥମେ ହେଲା ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ June, July, August, September, October, November, December. 12 ମାସର ନାମ ଠିକ ହେଲା, ମନେ ରଖିବ ଏକୁ। କେଉଁ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? କିଏ? ଜାନୁଆରୀ। କେଉଁ ମାସଟି ଇଂରାଜୀ ବର୍ଷ ଶେଷ ମାସ? ଡିସେମ୍ବର। କେଉଁ କେଉଁ ମାସ ଗୁଡ଼ିକ 31 ଦିନିଆ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର। ଏମାନେ ହେଲେ 31 ଦିନିଆ ହେଲା। କେଉଁ କେଉଁ ମାସ ଗୋଟେ 30 ଦିନିଆ? ଫେବୃଆରୀଟା ଆମର 28 ଦିନିଆ, ଫେବୃଆରୀ ନୁହେଁ। ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। ଏମାନେ ହେଲେ 30 ଦିନିଆ ହେଲା। ଲିପି, ହାସିନା ଓ ଜର୍ଜ ସେମାନଙ୍କର ପ୍ରିୟ ମାସ ସମ୍ପର୍କରେ କଥା ହେଉଥିଲେ। ତାହେଲେ ଯାହାର ଯେଉଁ ମାସ ପ୍ରିୟ, ସେମାନେ ସେଇ ମାସ ବିଷୟରେ କଥା ହେଉଥିଲେ। ଚାଲ ଦେଖିବା କ'ଣ ସେମାନେ କଥା ହେଉଥିଲେ। ଲିପି କ'ଣ କହିଲା? ମେ ଓ ଜୁନ୍ ମାସ ହେଉଛି ମୋର ପ୍ରିୟ ମାସ। ମେ ମାସ, ଜୁନ୍ ମାସ ଲିପିର ପ୍ରିୟ ମାସ। ଏହି ସମୟରେ ଅଧିକ ଆମ୍ବ ଖାଇବାକୁ ମିଳିଥାଏ। ତାହେଲେ ମେ ଆଉ ଜୁନ୍ ମାସରେ ବହୁତ ଖରା ହୋଇଥାଏ, ସେଇ ସମୟରେ ଆମ୍ବ ପଣସ ପାଚିଥାଏ। ହାସିନା କ'ଣ କହିଲା? ମୋତେ କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସ ବହୁତ ଭଲ ଲାଗେ। ବର୍ଷା ହେଲେ ଗାଁ ଦାଣ୍ଡରେ ମୁଁ କାଗଜ ଡଙ୍ଗା ଭସାଏ। ତାହେଲେ ଜୁଲାଇ ଓ ଅଗଷ୍ଟ ମାସରେ କ'ଣ ହୁଏ? ବର୍ଷା ହୁଏ। ମୋତେ ଡିସେମ୍ବର ମାସ ସବୁଠାରୁ ଅଧିକ ଭଲ ଲାଗେ। କିଏ କହିଲା? ଜର୍ଜ। ବଡ଼ଦିନରେ ମୋ ପାଇଁ ନୂଆ ପୋଷାକ ଆସେ। ବଡ଼ଦିନ ପଡ଼େ ଡିସେମ୍ବର 25 ତାରିଖ, ତାକୁ ଡିସେମ୍ବର ମାସ ଭଲ ଲାଗେ। ତୁମକୁ ବର୍ଷର କେଉଁ ମାସ ସବୁଠାରୁ ଅଧିକ ଭଲ ଲାଗେ ଓ କାହିଁକି? ପିଲାମାନେ, ତୁମକୁ କେଉଁ ମାସ ଅଧିକ ଭଲ ଲାଗେ କହିବ, କ'ଣ ପାଇଁ ଭଲ ଲାଗେ ମଧ୍ୟ କହିବ। ଯାହାକୁ ଯେଉଁ ମାସ ଭଲ ଲାଗେ ସେ ସେଇ ମାସ କହିବ। ଦେଖ, ଏଇଠି ମୁଁ ବର୍ଷା ଦିନ କଥା କହୁଛି, ଜୁଲାଇ ଓ ଅଗଷ୍ଟ ମାସରେ ପଡ଼େ। ଠିକ ଅଛି। ବର୍ଷା ଦିନ ହେଲେ ଲୋକମାନେ ପାଣି ପାଇବାରେ ଅସୁବିଧା ହୁଅନ୍ତି ନାହିଁ। ସବୁ ଗଛପତ୍ର ସେମାନଙ୍କର ପାଣି ମଧ୍ୟ ପାଇଥାନ୍ତି। ବିଲବାଡ଼ିରେ ପାଣିର କୌଣସି ଅସୁବିଧା ନଥାଏ। ବର୍ଷା ହେଲେ ଗାଁ ଦାଣ୍ଡରେ ଡଙ୍ଗା ଭସାଅ। ଏମିତି ବର୍ଷା ଦିନରେ ବହୁତ ଭଲ ଲାଗେ। ଏହାପରେ ତୁମମାନଙ୍କୁ ଆଉ କ'ଣ ଭଲ ଲାଗେ ତୁମେମାନେ କହିବ। ଠିକ ଅଛି। ତଳେ ଦିଆଯାଇଥିବା ଚିତ୍ରରେ ହେଉଥିବା କାମଗୁଡ଼ିକ କେଉଁ ମାସ ସହ ସମ୍ପୃକ୍ତ ବୋଲି ଭାବୁଛ ଲେଖ। ଏଇ ପିଲାଟି ଶୀତ ଲୁଗା ପିନ୍ଧିକି ବସିଛି। ଏଇଟା ହେଉଛି ଶୀତ ଋତୁ। ଏଇଟା ହେଉଛି ନଭେମ୍ବର ଆଉ ଡିସେମ୍ବର ମାସରେ ପଡ଼ିଥାଏ। ଦେଖ ବର୍ଷା ଋତୁ। ବର୍ଷା ଋତୁ କେବେ ହୁଏ? ଜୁଲାଇ ଓ ଅଗଷ୍ଟରେ। ଏଇଟା ଦେଖ, ଗୋଟେ ଲୋକ କ'ଣ କରୁଛି? ବିଚଣାରେ ବିଞ୍ଚି ହେଉଛି। ବହୁତ ଖରା କରୁଛି, ଗରମ ହେଉଛି। ତାହେଲେ ଏଇଟା ଏପ୍ରିଲ ଆଉ ମେ। ଏଇ ପିଲାଟି ତ କ'ଣ ଖାଉଛି? ଆଇସ୍କ୍ରିମ୍ ଖାଉଛି। ଏଇଟା କେବେ? ଏଇଟା ବି ଖରା ଦିନ। ଏଇଟା ବି ଏପ୍ରିଲ ଆଉ ମେ। ଜାଣିଛ କି ପିଲାମାନେ, ଦେଖ ଇଏ କିଏ? ଇଏ ହେଲେ ଆମର ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଦେଖ, ଆମେ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଜୟନ୍ତୀ କହିଥାଉ। ଏହି ଦିନ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆମେ କେବେ ପାଳନ କରନ୍ତି? ଅକ୍ଟୋବର 2 ତାରିଖ। ତାକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରନ୍ତି। ଇଏ ହେଲେ ଜବାହରଲାଲ ନେହେରୁ। ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପଡ଼ିଥାଏ। ଏହା ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁଙ୍କ ଜନ୍ମଦିନ କେବେ? ନଭେମ୍ବର ମାସ 14 ତାରିଖ। ତାକୁ ଆମେ ଶିଶୁ ଦିବସ ରୂପେ ପାଳନ କରନ୍ତି। ଇଏ ହେଲେ ସୁଭାଷ ଚନ୍ଦ୍ର ବୋଷ। ଆମେ ଜାଣୁ ମାସ 23 ତାରିଖକୁ ନେତାଜୀ ଜୟନ୍ତୀ କହିଥାଉ। ତାହେଲେ ଜାନୁଆରୀ 23କୁ ଆମେ କ'ଣ କୁହନ୍ତି? ନେତାଜୀ ଜୟନ୍ତୀ ରୂପେ ପାଳନ କରନ୍ତି। ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ତାରିଖ କେବେ? ଜାନୁଆରୀ 23। ଆମେ ଜାନୁଆରୀ 23କୁ କ'ଣ ରୂପେ ପାଳନ କରନ୍ତି? ନେତାଜୀ ଜୟନ୍ତୀ ରୂପେ ପାଳନ କରନ୍ତି। ସୁଭାଷ ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ଦେଖ, ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ତାହେଲେ ଆମର ଉତ୍କଳ ଦିବସ କେବେ ପଡ଼େ? ଏପ୍ରିଲ 1ରେ। ଏପ୍ରିଲ 1ରେ ଆମେ କ'ଣ ପାଳନ କରନ୍ତି? ଉତ୍କଳ ଦିବସ ପାଳନ କରନ୍ତି। ତୁମର 10 ଜଣ ସାଙ୍ଗମାନଙ୍କର ନାମ ତଳ ସାରଣୀରେ ଲେଖ। ସେମାନଙ୍କୁ ପଚାରି ବୁଝି ସେମାନେ କେଉଁ ମାସରେ ଜନ୍ମ ହୋଇଛନ୍ତି ଲେଖ। ତୁମ ସାଙ୍ଗମାନଙ୍କୁ ପଚାରିବ ସେ କେଉଁ କେଉଁ ମାସରେ ଜନ୍ମ ହୋଇଛନ୍ତି, ତାଙ୍କର ଏଇଠି ନାମ ଲେଖିବ। ଧର ରୀନା, ସେ କେଉଁ ମାସରେ ଜନ୍ମ ହୋଇଛନ୍ତି? ମେ ମାସରେ ଜନ୍ମ ହୋଇଛନ୍ତି। ସେମିତି ଏମାନଙ୍କର ନାମ ପଚାରି ଏଠି ନାମ ଲେଖିବ, ଏଇଠି ତାଙ୍କର ଜନ୍ମ ମାସର ନାମ ଲେଖିବ। ଠିକ୍ ଅଛି, ତୁମର ଜନ୍ମ ମାସ ଓ ଜନ୍ମ ତାରିଖ ଘର ଲୋକଙ୍କୁ ପଚାରି ବୁଝି ଲେଖ। ତୁମର ଜନ୍ମ ତାରିଖ କେବେ? ଏଇ ଗୋଟେ ମାସର ନାମ ଲେଖିବ, ଜାନୁଆରୀ। ଜନ୍ମ ତାରିଖ କେବେ? 28 କି 29 କି 30, ଏମିତି ଯାହା ହେଇଥିବ ଲେଖିବ, 20। ପିଲାମାନେ, ତୁମେ ଏଠି କ'ଣ ଜାଣିଲ? ଇଂରାଜୀରେ 12 ମାସର ନାମ ଜାଣିଲ, ଯେଉଁଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଇଟା ହେଉଛି ଇଂରାଜୀ ମାସର ନାମ। ଏବେ ଆମେ ଜାଣିବା ଓଡ଼ିଆ ମାସର ନାମ। ହେଲା, ଆମେ ଇଂରାଜୀ 12 ମାସର ନାମ ଜାଣିଲେ, ସେହିପରି ଓଡ଼ିଆରେ ମଧ୍ୟ ମାସମାନଙ୍କର ନାମକରଣ କରାଯାଇଛି। ବର୍ଷକ 6 ଋତୁ ଓ 12 ମାସର ନାମ ତଳେ ଦିଆଯାଇଛି, ସେଗୁଡ଼ିକ ଦେଖ। ଇଂଲିଶରେ ଯେମିତି 12ଟି ମାସ, ଓଡ଼ିଆରେ ସେମିତି 12ଟି ମାସ। ବର୍ଷରେ 6ଟି ଋତୁ ପଡ଼େ। ସେ କ'ଣ ସେ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। 6ଟି ଋତୁ ପଡ଼େ। ଆଉ ଓଡ଼ିଆରେ 12 ମାସର ନାମ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହେଲା, ଏଇଟା ହେଲା 12 ମାସର ନାମ। ଚାଲ ଆମେ ଦେଖିବା। ଏଇଟା ଦେଖ, ଖରା କରିଛି। ଏଇଟା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ବହୁତ ଖରା କରିଥାଏ। ଗ୍ରୀଷ୍ମ ଋତୁ କେବେ ପଡ଼େ? ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ପଡ଼େ। ଏଠି ଦେଖ, ବର୍ଷା ହେଉଛି। ଏଇଟା ହେଉଛି ବର୍ଷା ଋତୁ। ବର୍ଷା ଋତୁ କେବେ ପଡ଼େ? ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ହୋଇଥାଏ। ଶରତ ଋତୁ ଦେଖ, ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ପଡ଼େ। ଏଠି ଦେଖ, ହେମନ୍ତ ଋତୁ। କାର୍ତ୍ତିକ ଓ ମାର୍ଗଶିର ମାସରେ ହେମନ୍ତ ଋତୁ ପଡ଼ିଥାଏ। ହେମନ୍ତ ଋତୁରେ କ'ଣ ହୁଏ? ଗଛରେ ସବୁ ପୁରୁଣା ପତ୍ର ଖସି ପଡ଼ି ନୂଆ ପତ୍ର ସୃଷ୍ଟି ହୋଇଥାଏ। ଶୀତ ଋତୁ ଏଇଟା ଦେଖ, ଶୀତ ଋତୁରେ ମନ ବହୁତ ଶୀତ ଲାଗେ। ଶୀତ ଋତୁ କେବେ ପଡ଼େ? ପୌଷ ଓ ମାଘ ମାସରେ ଶୀତ ଋତୁ ପଡ଼ିଥାଏ। ଏଇଟା ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ଆମକୁ ସୁଲସୁଲିଆ ପବନ ଦେଇଥାଏ, ବହୁତ ସୁନ୍ଦର ଲାଗିଥାଏ। ଫାଲ୍ଗୁନ ଓ ଚୈତ୍ର ମାସରେ ବସନ୍ତ ଋତୁ ପଡ଼ିଥାଏ। ଆଉ ଓଡ଼ିଆ 12 ମାସର ନାମକୁ କ୍ରମରେ ଲେଖ। ଲେଖିବ ଏଇଠି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଟା ହେଉଛି 12 ମାସର ନାମ ଏଇଠି ଲେଖା ହେଇଛି, ଲେଖିବ। ଠିକ୍ ଅଛି। 6ଟି ଋତୁ ମଧ୍ୟରୁ କେଉଁ ଋତୁଟି ତୁମକୁ ସବୁଠାରୁ ଅଧିକ ଭଲ ଲାଗେ? ପିଲାମାନେ, ତୁମକୁ କେଉଁ ଋତୁ ଅଧିକ ଭଲ ଲାଗେ ଓ କାହିଁକି ଭଲ ଲାଗେ? ହେମନ୍ତ ଋତୁ ବହୁତ ଭଲ ଲାଗେ, କାରଣ ହେମନ୍ତ ଋତୁରେ ପରିବେଶ ସୁନ୍ଦର ଦେଖାଯାଇଥାଏ, ଗଛରେ ନୂଆ ନୂଆ ପତ୍ର ସୃଷ୍ଟି ହୋଇଥାଏ, ତେଣୁକରି ଆମକୁ ବହୁତ ସୁନ୍ଦର ଲାଗେ। ଅଧିକ କମ୍ ଦିନର ଅବଧି। ଦେଖ, 4ଟି ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଗୋଟିଏ ସପ୍ତାହରେ ହୋଇଥିଲା। କାହାର ଆରମ୍ଭ ଦିନ ଓ ଶେଷ ଦିନ ତଳ ସାରଣୀରେ ଦିଆଯାଇଛି, ତାକୁ ପଢ଼ି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କେତୋଟି ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ତ କେବେ ଆରମ୍ଭ ହୋଇଛି, କେବେ ଶେଷ ହୋଇଛି ସେଇଟା ଆମେ ଦେଖିବା, କିଏ କେତେ ଦିନ ନେଇଛି ଦେଖିବା। ବନମାଳୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେବେ ଆରମ୍ଭ ହେଲା? ସୋମବାର ଦିନ ଆରମ୍ଭ ହେଲା। ସରିଲା କେବେ? ଗୁରୁବାର ଦିନ ସରିଲା। ସୋମନାଥପୁର ସ୍କୁଲରେ କେବେ ହେଇଥିଲା? ମଙ୍ଗଳବାର ଦିନ ଆରମ୍ଭ ହେଲା, ବୁଧବାର ଦିନ ସରିଲା। ଗୋବିନ୍ଦପୁରରେ କେବେ ହୋଇଥିଲା? ଗୁରୁବାର ଦିନ ଆରମ୍ଭ ହେଲା, ଶନିବାର ଦିନ ସରିଲା। କୁସୁପୁର ନୋଡାଲରେ କେବେ ଆରମ୍ଭ ହେଲା? ସୋମବାର ଦିନ ଆରମ୍ଭ ହେଲା, ଶୁକ୍ରବାର ଦିନ ସରିଲା। ଏବେ କୁହ ଓ ଲେଖ, କେଉଁ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ହୋଇଥିଲା? ତାହେଲେ କୁହ କେବେ 2 ଦିନ ହୋଇଥିଲା? ଏଠି ଦେଖ, ସୋମବାର ଦିନ ଆରମ୍ଭ ହେଲା, ଗୁରୁବାର ସରିଲା, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ 4 ଦିନ ଲାଗିଗଲା। ଏଠି ଦେଖ, ମଙ୍ଗଳବାର ଆରମ୍ଭ ହେଲା, ବୁଧବାର ଦିନ ସରିଲା, ତାହେଲେ ମଙ୍ଗଳବାର ବୁଧବାର 2 ଦିନ ହୋଇଛି। କେଉଁ ବିଦ୍ୟାଳୟ? ସୋମନାଥପୁର। କେଉଁ ବିଦ୍ୟାଳୟରେ ସବୁଠାରୁ ଅଧିକ ଦିନର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା? ଦେଖ, ଏଇଟା କୁସୁପୁରରେ ସୋମବାର ଦିନ ଆରମ୍ଭ ହୋଇକି ଶୁକ୍ରବାର ଦିନ ସରିଥିଲା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 5 ଦିନ ଧରି ହୋଇଥିଲା। କେଉଁ ବିଦ୍ୟାଳୟରେ ସବୁଠାରୁ କମ୍ ଦିନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା? କେଉଁ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା 3 ଦିନ ହୋଇଥିଲା? 3 ଦିନ କୋଉଠି ହୋଇଥିଲା? ଦେଖ, ଏଇଟା ଗୋବିନ୍ଦପୁରରେ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ହୋଇଥିଲା। ଅଭ୍ୟାସ କାର୍ଯ୍ୟ କ'ଣ କହିଛି? 1 ନମ୍ବର, ମାସର ନାମ ତଳେ ତାର କ୍ରମିକ ନମ୍ବର ଲେଖ। ପ୍ରଥମେ ଜାନୁଆରୀ, ତାପରେ ହେଲା 1, ମାର୍ଚ୍ଚ। ମାସଟା କେବେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାସଟା ହଉ 3 ଦିନ। ମାର୍ଚ୍ଚଟା ହେଉଛି ବର୍ଷର 3, 3 ବେଲା ତାର ଜୁନ୍। ଜୁନ୍ଟା କେବେ କୁହ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସ ହେଉଛି 6। ଅଗଷ୍ଟଟା ହେଉଛି 8, ଫେବୃଆରୀଟା ହେଉଛି 2, ଅକ୍ଟୋବରଟା ହେଉଛି 10, ଏପ୍ରିଲଟା ହେଉଛି 4, ମେଟା ହେଉଛି 5, ଡିସେମ୍ବରଟା ହେଉଛି ଶେଷ ମାସ 12, ନଭେମ୍ବରଟା ହେଉଛି 11, ସେପ୍ଟେମ୍ବରଟା 9, ଜୁଲାଇଟା ହେଉଛି 7। 2 ନମ୍ବର, ମନୀଷାର ଗୋଟିଏ ସପ୍ତାହର କାମ। ଦେଖ, ସୋମବାର ଦିନ ସ୍କୁଲ ଗଲା, ମଙ୍ଗଳବାର ଦିନ ସାଇକେଲ ଚଲାଉଛି, ବୁଧବାର ଦିନ ଖାଉଛି, ଗୁରୁବାର ଦିନ ଖେଳୁଛି, ଶୁକ୍ରବାର ଦିନ ପାଠ ପଢ଼ୁଛି, ଶନିବାର ଦିନ ପହଁରୁଛି, ରବିବାର ଦିନ ବୁଲିବାକୁ ଯାଇଛି। ମନୀଷା କେଉଁ ଦିନ କେଉଁ କାମ କରୁଛି ଲେଖ। ସାଇକେଲ ଚଲାଉଛି କେବେ? ସାଇକେଲ ଦେଖ କେବେ ଚଲାଉଛି? ମଙ୍ଗଳବାର ଦିନ ସାଇକେଲ ଚଲାଉଛି। ଖେଳୁଛି କେବେ? ଏଇଠି ଦେଖ ଖେଳୁଛି କେବେ? ଗୁରୁବାର ଦିନ ଖେଳୁଛି। ପହଁରୁଛି କେବେ? ଏଇଠି ଦେଖ ଶନିବାର ଦିନ ପହଁରୁଛି। ପାଠାଗାରକୁ ଯାଉଛି କେବେ ଯାଇଛି? ଦେଖ ଏଇଟା ହେଲା ପାଠାଗାର, ସୋମବାର ଦିନ ପାଠାଗାରକୁ ଯାଉଛି। ଗପ ବହି ପଢୁଛି କେବେ? ଏଇଟା ଦେଖ, ଏଇଟା ଶୁକ୍ରବାର, ଶୁକ୍ରବାର ଗପ ବହି ପଢୁଛି। ଭୋଜିରେ ଖାଉଛି କେବେ? ଦେଖ ଏଇଟା ହଉଛି ବୁଧବାର, ବୁଧବାର ନା ଭୋଜିରେ ଖାଉଛି। 3 ନମ୍ବର, ନିମ୍ନଲିଖିତ ପର୍ବ ଗୁଡ଼ିକ କେଉଁ ମାସରେ ପଡ଼ିଥାଏ ଲେଖ। ବଡ଼ଦିନ କେବେ ପଡ଼େ? ଡିସେମ୍ବର ମାସରେ ପଡ଼ିଥାଏ। ରଜ ପର୍ବ କେବେ ପଡ଼େ? ଜୁନ ମାସରେ। ଶିଶୁ ଦିବସ କେବେ ପଡ଼େ? ନଭେମ୍ବର ମାସ, ନଭେମ୍ବର 14। ଗାନ୍ଧୀ ଜୟନ୍ତୀ କେବେ ପଡ଼େ? ଅକ୍ଟୋବର। ସ୍ୱାଧୀନତା ଦିବସ କେବେ ପଡ଼େ? ଅଗଷ୍ଟ। ସାଧାରଣତନ୍ତ୍ର ଦିବସ କେବେ ପଡ଼େ? ଜାନୁଆରୀ। ଗୁରୁ ଦିବସ କେବେ ପଡ଼େ? ସେପ୍ଟେମ୍ବର। ଉତ୍କଳ ଦିବସ କେବେ ପଡ଼େ? ଏପ୍ରିଲ। ପିଲାମାନେ, ତୁମେ କ'ଣ ଜାଣିଲ? ଓଡ଼ିଆରେ 12 ମାସର ନାମ, ଇଂରାଜୀରେ 12 ମାସର ନାମ, ସପ୍ତାହକ 7 ଦିନର ନାମ, ବର୍ଷରେ 6ଟି ଋତୁ ତାର ନାମ ଜାଣିଲ। ପିଲାମାନେ, ତୁମେ ତାକୁ ମନେ ରଖିବ ଏବଂ ବାରମ୍ବାର ଭିଡ଼ିଓଟିକୁ ଦେଖିବ ଏବଂ ଅଭ୍ୟାସ କରିବ। ଠିକ୍ ଅଛି? ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।